उड़िया खाइबू ମୁଁ ଖାଇନି ନେ ନା ପତି ମିଶେଇକି ଖାଇବୁ ଅନେଇଲୁ ଏ ବେଶ ହେଇଛି ମୁଁ ଥରେ ବିମଲ ଖାଇ ଛୁଆ ବେଳେ ବେଶ ହେଇଯାଇଥିଲି ନା ପତିଟା ଖାଇବୁନି ପତି ଖାଇବୁ ପୁରା ବେଶ ହେଇଯିବୁ ଫୋନ୍ ଆସୁଛି ବା ଫୋନ ହଁ ଏ ଶାନ୍ତନୁ ବୋପାଲୋ ୟା ଫୋନ ଜମା ଉଠେଇବୁନି ୟା ଫୋନ ଉଠେଇବୁ କୋ ପେଟ୍ରୋଲ ସରିଯାଇ ଏଟା 19 ଟଙ୍କା ରିଚାର୍ଜ କରିଦେ 20 ଟଙ୍କା ରିଚାର୍ଜ କରିଦେ ପୁରା ଝାଟିଆଟା ହଁ ଜମା ତା ଫୋନ ଉଠେଇବୁନି ପୁରା ଆମର କେତେ କମ ପଇସା ନେଇଛି ନା ଏଠି ଖା ମାରିଲେ ମାର ଆଉ ତୋ ଫୋନ କଣ ବାଜିଲେଣି ଆରେ ଶାନ୍ତନୁ ବା ହ୍ୟାଲୋ କୋଉଠି ଏଇଠି ଆସୁଛି ବା ପୋଲ ବାଗେ ବସିଛି ଆଉ ବିରିୟାନୀ ଖାଇବାକୁ ଯିବା ଆଜି ଚାଲ ମୁଁ ଦେବି ପଇସା ବିରିୟାନୀ ଖାଇବାକୁ ଯିବା ହଁ ଚାଲେ ତୁ କୋଉଠି ଅଛୁ ମୁଁ ଏଇ ଘରଟେ ଅଛି ଯାଉଛି ଆଉ ବାରିଟା ହଉ ହଉ ମୁଁ ଯାଉଛି ରା ପହଞ୍ଚୁଛି ହଉ ହଉ ଠିକ ଅଛି ଠିକ ଅଛି ଏ ହେ ଦେଖିଲେଣି ମତେ ବୋଧେ ବିରିୟାନୀ ଖାଇବାକୁ ଫୋନ ମାରିଥବ ଆଉ କଲ୍ ଫୋନ୍ ମାର ତମକୁ ଡାକୁଥିବ ଖାଇବାକୁ ବିରିୟାନୀ ଖାଇବାକୁ ଡାକୁଥିବ ହଁ ବେଶୀ ସେଇଥିପାଇଁ ମତେ ଫୋନ ମାରିଥିଲା ବୋଧେ ବେକାର ମୁଁ ତାର ଇଆଡୁ କେତେ କଣ କହିଦେଲି ନା ଦି ଜଣ ଯାକ ଯିବା ମିଶିକି ହ୍ୟାଲୋ ହଁ ଶାନ୍ତନୁ ଫୋନ ମାରିଥିଲୁ ହଁ ଆଉ ନାଇଁ କାଲି ଯୋଉ ଖାଇଲେନି ସେଠି ତାଙ୍କ 10 ଭୋଜି ଆରେ ଖାଲି ପଛଆଡୁ ଖାଲି ଘୁଗୁନି ବାହାରୁଛି ଆଉ ଝାଡା ପଳେଇଥିଲି ବା ଆଉ କଣ କହୁଥିଲୁ ଆରେ ମୁଁ କହୁଥିଲି ଚଣ୍ଡପୁର ପାଇଁ ଠିଆ ହେଇକି ଗାଡିରୁ ତେଲ ଯାଇଛି ରଖ ଦେଖୁଛୁ କେମିତି ପକେଇବରା ଯିବରା ତାଠୁ ଭଲ ମନେ ମୁଁ ବିମଲ ଖାଇଥିଲି